हेलो हाय जय जगन्नाथ वेलकम टू मिनी ब्लॉग डे 13। ଏବେ ଟାଇମ୍ ହେଇଛି 12ଟା ପ୍ଲସ୍। ଦେଖନ୍ତୁ କେତେ ଦୂର ଖରା ଖରାରେ ଟିକେ ଘରେ ଯାଇକି ଖାଇକି ରେଷ୍ଟ ନେବା। ଚାଲନ୍ତୁ ଚାଲନ୍ତୁ ଆଉ ଟିକେ ପରେ ଆପଣଙ୍କ ସହିତ ଦେଖାହେଉଛି। ପାର୍କରୁ ଆସିକି ଟିକେ ଶୋଇପଡ଼ିଥିଲି। ଦେଖନ୍ତୁ ଖାଇ ପିଇକି ପୁରା ଶୋଇପଡ଼ିଥିଲି। ନିଦ ଏଯାଏଁ ମୁଁ ଆଖି ଛାଡ଼ିନି। ଦେଖୁନାହାନ୍ତି। ଆପଣଙ୍କ ସହିତ ପରେ କଥା ହେଉଛି। ଟିକେ ଦେଖନ୍ତୁ ପରେ କଥା। ତାପରେ ଏଇଠି ଫ୍ରେଶ୍ ହେଇକି ମୁଁ ଟିକେ ବାହାରକୁ ପଳେଇ ଆସିଲି ବୁଲିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ଘର ସାମ୍ନାରେ ଏମିତି ଖୋଳା ହେଇଛି। କାହିଁକିନା ଯିବା ଆମର ସ୍ୱରାଜ ଟାଙ୍କି। ହେଇଗଲା 6:30 ଦୃଶ୍ୟ ଏମିତି ଆମ ଘର ବାହାର ଦେଖିଲା ବେଳକୁ ଖୋଳା ହେଇଛି। ଏଇଭଳିଆ କିଛି ଖୋଳା ହେଇଛି ତ ଦେଖିପାରୁଥିବେ। କାହିଁକିନା ଆମର ସ୍ୱରାଜ ଟାଙ୍କି ଯିବ, ସେଥିପାଇଁ ଖୋଳା ହେଇଛି। କେବେ ଖୋଳା ସରିବ କେଜାଣି। ବୁଲାବୁଲି କରି ଆସି ଘରେ ଟିକେ ବସିଥିଲି। ଦେଖନ୍ତୁ ତ ଏବେଠୁ ବ୍ଲଗ୍ କଣ୍ଟିନ୍ୟୁ ରହିବ। ଯଦି ଏହି ବ୍ଲଗ୍ଟି ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ଜୟ ଜଗନ୍ନାଥ। କାଲି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। टाटा जय जगन्नाथ।